नमस्कार न्यूज 18 महानगर को स्वागत करुछि मु स्मृति लग्ना। प्रथमे नजर पकाइबा सेई गुरुत्वपूर्ण खबर उपरे। दुष्कर्मर शिकार होई एसीबी रे आईसीयू रे चिकित्सित होउथबा सालेपुर नाबालिकांकर अवस्था संकटापन्न रहिछि। स्वास्थ्यावस्था अति खराब होउथबारो 6 वर्षर कुनी झटिकु वेंटिलेटर रे रखा जाइछि। एसीबी रो 9 जण डाक्टरनकु नै गठित होइथबा एक डाक्टरी टीम नाबालिकार स्वास्थ्यावस्था उपरे नजर रखिछन्ति। तबे वर्तमान पर्यंत स्वास्थ्यावस्था रे कोनोसी उन्नति परिलक्षित होइनाहि। मेडिकल पक्षरो संपर्क में कहार भितर बीजेपी राज्य सभापति बसंत पंडा नेतृत्व में एक प्रतिनिधि दल एसीबी आसी पीड़िता परिवार को भेटा सहित डाक्तर सहित आलोचना कर पीड़िता भेटा पर मर्माहत बोली बसंत पंडा। 48 घंटे केवल कटक एवं केन्द्रापड़ा जिले में 6-6 यह घटना सभ्य समाज को बहुत ही मानसिक पीड़ा प्रदान करुछ। प्रधानमंत्री नरेंद्र मोदी सरकार एभली घटना घटौथुबा लोकंक विरुद्ध रे एभली जघन्य कृत्य करुथुबा लोकंक विरुद्ध रे मृत्यु दंडादेश रो अध्यादेश मंजूर करैथुबा बेले अन्य पटे ओडिसा रे एभली घटना निश्चित रूप रे नवीन बाबूंकर विफलतार चरम निदर्शन। दिनकु दिन बैंक डकायती घटना बढ़ुवा बेले सुरक्षा को नहीं सृष्टि प्रश्नवाची जहाँ को नहीं ब्रह्मपुर पुलिस पक्षर आरंभ हो तनाघना। सहर समस्त बैंक कर्तृपक्ष को नहीं ब्रह्मपुर पुलिस पक्षर आयोजन कर स्वतंत्र बैठक। एथपाई अतर्कित भाव में सहर विभिन्न बैंक सुरक्षा व्यवस्थार मकड्रिल जरिया जांच कर। दिनकु दिन बढ़ुच्च बैंक डकायती मामला। निकटरे ब्रह्मपुर सहर रे एसपी ओ डीआईजी कार्यालय ठारु मात्र 50 मीटर दूर रे होइथिला लूट उद्यम। डकायत लूट करिवारे विफल होइथिले मध्य घटना सुरक्षा को नै प्रश्न छिड़ा करिछे। एहा परे ब्रह्मपुर पुलिस पक्षरु आरंभ होइछि तनाघना। सहर रे समस्त बैंक कर्तृपक्ष को नै एक स्वतंत्र बैठक करा जाइछे। ब्रह्मपुर एसपी सह वरिष्ठ पुलिस अधिकारी उपस्थिति रे सहर रे विभिन्न बैंक रे सुरक्षा संपर्कित प्रसंग उपरे समीक्षा करा जाइथिला। सुरक्षा उपरे विशेष गुरुत्व देवास सीसीटीवी और साइरन को सचल रखा को दिया जाए निर्देश। आम बैंक मान को अनुरोध कर समस्त ब्रांच रे सीसीटीवी कैमरा इंस्टॉल करिवे एवं ताको एनश्योर करिवे से सीसीटीवी कैमरा गुड़ाक फुल्ली फंक्शनल हो आर्म्ड गार्ड नियोजित करिवे अलार्म सिस्टम को स्ट्रेंथन करिवे कारण किसी समय आम देखी अलार्म सिस्टम फुल प्रूफ नुहे। विभिन्न बैंक रे ढीला सुरक्षा व्यवस्था सामना को आसुचे केउठी सीसीटीवी लागिनी तो पुणी केउठी एहा अचल होई पड़िछे। तेणु ए दिगरे सजाग रहिबा को बैंक कर्तृपक्ष को कुहा जाइछे। निरापत्ता को दृष्टि रखि पुलिस पक्षरु निया जाइथिबा एभली पदक्षेप को स्वागत करिछन्दे बैंक कर्तृपक्ष। बैंक रो जो इंटरनल सिक्योरिटी कौन अच्छी कौन नहीं से गुड़ा सब डिस्कसन करते कौन अच्छी कौन एडिशनल सिक्योरिटी कौन निपर से सब विषय से डिस्कसन करते किसी गाइडलाइंस किसी से एडवाइस भी आमको देखते निश्चय रेगुलर इंटरवल होगा दरकार और से भी आमको आज मीटिंग एश्योरेन्स देने भी रेगुलाली यहाँ को रिव्यू करेंगे। ये गोटे भल भल सजेसन से गोटे भल जिन वेलकमिंग स्टेप डेफिनेटली कहीं मकड्रिल मझे मझे लोक मित्र भी अवेयरनेस बढ़ जदि किसी से भाग सिस्टम माने जदि किसी मिसक्रेन्स था किसी साहस करने से गुड़ाक प्रथम रूपए जानवे ना जिन एनी मोमेंट किसी केवल बैंक नुहे एटीएम सुरक्षा प्रति विशेष ध्यान देवाक बैंक कर्तृपक्ष पुलिस तरफ दि जाइए परामर्श। ब्रह्मपुर कैमेरामैन प्रदीप्त परीक्षा शक्तिधर राजगुरु न्यूज 18 ओडिया। राजधानी रे महिलांक अश्लील वीडियो वायरल होईछि। घुरी बुलुछि मोबाइल रो मोबाइल महिलांक निशा मेडिसिन देई शूटिंग होईछि अश्लील वीडियो परे छाड़ दिया जाईछि ताको सोशल मीडिया रे। बड़ कथा होईछि वायरल वीडियो रो मास्टरमाइंड आउ के नुहंती जणे मंदिर पूजक। वीडियो वायरल हेबा परे थाना रे अभियोग करिछंती पीड़िता। पुणी भाइराल हेला महिलांक अश्लील वीडियो। निशा औषध दे बंद कोठरी रे वीडियो सूट मंदिर पूजकंक नारे आसिला सांघातिक अभियोग। भाइराल होइथिबा ए अश्लील वीडियो को नै पूरा राजधानी रे आलोडन। न्याय पाई महिला थानार द्वारस्थ होइछंती पीड़िता।
ଆଉ ଅଭିଯୋଗ କରିଛନ୍ତି ଭୁବନେଶ୍ୱରର ଜଣେ ନାମକରା ପୂଜକ ସରୋଜ କୁମାର ଦାସ ତାଙ୍କ ସରଳତାର ସୁଯୋଗ ନେଇ ତାଙ୍କର ଅଶ୍ଳୀଳ ଭିଡ଼ିଓ ସୁଟ୍ କରିଛନ୍ତି, ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରି ବ୍ଲାକମେଲ୍ କରିଛନ୍ତି। ଏଥିରେ ରାଜି ନ ହେବାରୁ ପୂଜକ ସରୋଜ ସେ ଭିଡ଼ିଓକୁ ଭାଇରାଲ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତା। ଚରିତ୍ର ସବୁଠାରୁ ବଡ଼, କିନ୍ତୁ ସେ ଜିନିଷଟା ମୋର ଏଇଠି ଆଉ ରହିଲା ନାହିଁ, ଯୋଉଫଳରେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବାକୁ ଯାଉଥିଲି। କରାହଉଛି ଯେ ସେ ଯେତକ ମୋ ଭିଡ଼ିଓ ଭିଡ଼ିଓ ରଖିଛି ସବୁ ଆଣି ଥାନାରେ ଦଉ, ତା ମୋର ଯେତେକ ଜିନିଷ ନେଇଛି ବି ଦଉ, ଏବେ ମୋର ଯେତିକି ସମ୍ମାନ ଯାଇଛି ତାର ବି କ୍ଷତିପୂରଣ ଦଉ। ପୀଡ଼ିତା କହିଛନ୍ତି ଭାଇରାଲ ହୋଇଥିବା ଭିଡ଼ିଓ ପ୍ରାୟ ତିନି ମାସ ତଳର। ସରୋଜ ପୀଡ଼ିତାଙ୍କ ଘରକୁ ନିୟମିତ ଭାବେ ପୂଜା କରିବାକୁ ଆସୁଥିଲେ। ଧୀରେ ଧୀରେ ପୂଜକ ବିଶ୍ୱାସଭାଜନ ହେବାରୁ ପୀଡ଼ିତା ମହିଳା ତାଙ୍କୁ ସୁନା ବନ୍ଧକ ରଖି କିଛି ଟଙ୍କା ଆଣିଦେବାକୁ କହିଥିଲେ, କିନ୍ତୁ ସରୋଜ ନା ଟଙ୍କା ଦେଇଥିଲେ ନା ଫେରାଇଥିଲେ ସୁନା। ବନ୍ଧକ ସୁନା ଫେରାଇ ଆଣିବାକୁ ପୀଡ଼ିତା ସରୋଜଙ୍କ ଘରକୁ ଯାଇଥିବା ବେଳେ ପାଣିରେ ନିଶା ମିଶାଇ ତାଙ୍କ ଅଶ୍ଳୀଳ ଭିଡ଼ିଓ ସୁଟ୍ କରିଥିବା ଅଭିଯୋଗ ହୋଇଛି। ଆମେ ବର୍ତ୍ତମାନ ସେଇ ବିଷୟ ନେଇକି ମହିଳା ଥାନା ଆସିଛୁ, ଆମେ ଅଭିଯୋଗ ଦେଉଛୁ ଯେ ସେ ଲୋକ ତୁରନ୍ତ ଧରାଯାଉ, କାରଣ ସେ ଯେହେତୁ ଜଣେ ମନ୍ଦିରର ପୂଜକ ହୋଇ ଏଭଳି କାର୍ଯ୍ୟ କରୁଛନ୍ତି ଯାହା ଆମ ସମାଜ ପାଇଁ ଗୋଟେ ନିନ୍ଦନୀୟ ଘଟଣା, ତାକୁ ବର୍ତ୍ତମାନ ଆରେଷ୍ଟ କରାଯାଉ। ମହିଳା ଥାନାରେ ଗୋଟେ ଅଭିଯୋଗ ଆସିଛି ଦୁର୍ବ୍ୟବହାର ଏବଂ ଗୋଟେ ଫଟୋ ଇଣ୍ଟରନେଟ୍ରେ ସେୟାର କରିବାର ଅଭିଯୋଗ ଆସିଛି। ସେ ଅଭିଯୋଗ ବେସିସ୍ରେ ଆମର କମ୍ପ୍ଲେଣ୍ଟ ରେଜିଷ୍ଟର ହେବ ଏବଂ ତାର ଇନଭେଷ୍ଟିଗେସନ ହେବ। ଭାଇନାକୁ ଖୋଜାଖୋଜି ଆରମ୍ଭ ହେଲାଣି? ଏବେ ଆମର କେସ୍ ରେଜିଷ୍ଟର ହୋଇଛି, ଆମେ ତଦନ୍ତ କରିସାରିଲା ପରେ ତାର ପଦକ୍ଷେପ କ'ଣ ନିଆଯିବ ଚିନ୍ତା କରିବେ। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଆଗେଇଛି ପୋଲିସର ତଦନ୍ତ, କିନ୍ତୁ ପ୍ରଶ୍ନ ଉଠୁଛି ଭାଇରାଲ ଭିଡ଼ିଓକୁ ନେଇ ପୋଲିସର ଆଡଭାଇଜରି ଆୱାରନେସ୍ ପ୍ରୋଗ୍ରାମ ସତ୍ତ୍ୱେ କାହିଁକି ଏ କୁଶ୍ଚିତ କାରନାମାରେ ଲାଗିପାରୁନି ରୋକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଛି। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 2% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏଣିକି 5% ବଦଳରେ 7% ମହଙ୍ଗା ଭତ୍ତା ପାଇବେ କର୍ମଚାରୀ। 2018 ଜାନୁଆରୀରୁ ପିଛିଲା ଭାବରେ ଲାଗୁ ହେବ ବର୍ଦ୍ଧିତ ଭତ୍ତା। ଏ ସୁବିଧା ପେନ୍ସନ ଭୋଗୀଙ୍କ ପାଇଁ ମଧ୍ୟ ଲାଗୁ ହେବ। ରାଜ୍ୟ ସରକାର ସବୁବେଳେ କର୍ମଚାରୀମାନଙ୍କ ପ୍ରତି ନ୍ୟାୟ ରଖି ଆସିଛନ୍ତି ଏବଂ ଆଜିର ଦିନରେ ମଧ୍ୟ ଯେଉଁ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ରାଜ୍ୟ ସରକାର କର୍ମଚାରୀମାନଙ୍କ ପାଇଁ ବର୍ଦ୍ଧିତ ହାରରେ ମହଙ୍ଗା ଭତ୍ତା 2% ଦିଆଯିବ ଏବଂ 2018 ଜାନୁଆରୀ ପହିଲାଠାରୁ। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 2% ବଢ଼ାଇଛନ୍ତି ସରକାର, ଏହାକୁ ସ୍ୱାଗତ କରିଛି ରାଜ୍ୟ ଅଣ ଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି। ତେବେ 2005 ଏକ ସ୍ୱୟଂଚାଳିତ ପଦ୍ଧତି ମାଧ୍ୟମରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି କଲେ, ରାଜ୍ୟ ସରକାର ମଧ୍ୟ ଏହାକୁ ଲାଗୁ କରି ଆସୁଥିବା କହିଛନ୍ତି ସମିତିର ସମ୍ପାଦକ। ମହଙ୍ଗା ଭତ୍ତାରେ ଆଉ ଆମେ ବିବୃତ ହେଉନାହିଁ, 2005 ପୂର୍ବରୁ ଦେଖିବେ ମହଙ୍ଗା ଭତ୍ତା ପାଇଁ ଗୋଟେ ରାଜରାସ୍ତାରେ ଆନ୍ଦୋଳନ ଚାଲୁଥିଲା। 2005 ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ନୀତିଗତ ନିଷ୍ପତ୍ତି ନେଲେ, କେନ୍ଦ୍ର ସରକାର ଯେଉଁ ରେଟ୍ରେ ଯେଉଁ ଦିନ ଡିକ୍ଲେୟାର କରିବେ ସେଇ ଦିନଠାରୁ ସେଇ ରେଟ୍ରେ ଓଡ଼ିଶା କର୍ମଚାରୀମାନେ ପାଇବେ, ଏଇଟା ହେଉଛି ତାଙ୍କୁ ସାଧୁବାଦ ଦେବା ଦରକାର। କେନ୍ଦ୍ର ସରକାର ତ ଆମର ମହଙ୍ଗା ଭତ୍ତା ଦେଇସାରିଥିଲେ, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଘୋଷଣା କରିଛନ୍ତି ମହଙ୍ଗା ଭତ୍ତା 2%, ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଖୁସି ଅଛନ୍ତି ସରକାର ଏମ୍ପ୍ଲୟି ମାନେ ସମସ୍ତେ ଖୁସି ଅଛନ୍ତି, କର୍ମଚାରୀ ମହଲରେ ସମସ୍ତେ ଖୁସି ଅଛନ୍ତି, ଆଉ ଗୋଟେ ଖୁସି ଖବର ଏଇ ସମୟରେ ତ ଦରଦାମ ଟିକେ ବଢି ବଢି ଯାଉଛି, ଏ ସମୟରେ 2% ପାଇଁ ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଆମେ ସମସ୍ତେ ସ୍ୱାଗତ କରୁଛୁ, ଆମେ ଏହାକୁ ବିଡ଼ିଏ କର୍ମଚାରୀ ସମସ୍ତେ ଖୁସି ଅଛନ୍ତି। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ବନ୍ଦ ହେବ। ରାଉରକେଲା ଇସ୍ପାତ କାରଖାନାରୁ ସ୍ଲାଗ୍ ଚୋରାଚାଲାଣ, ସ୍ଲାଗ୍କୁ ସିଧାସଳଖ ବିଭାଗୀୟ ଅଧିକାରୀଙ୍କର ଆବଶ୍ୟକତା ହିସାବରେ ଯୋଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ଖବର ପ୍ରସାରଣ ପରେ ଚେତିଲେ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ। ଆରମ୍ଭ ହୋଇଛି ସ୍ଲାଗ୍ ଚୋରାଚାଲାଣ ବନ୍ଦ କରିବା ପାଇଁ ଉଦ୍ୟମ। ଏନେଇ ଆର୍ଏସ୍ପି ସହର ପ୍ରଶାସନ ବିଭାଗର ଜିଏମ୍
ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗରେ ହେଉଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ କେତେ ପରିମାଣର ସ୍ଲାଗ୍ ବ୍ୟବହାର କରିବେ ସେ ନେଇ ରିପୋର୍ଟ ମଗାଯାଇଛି। ଆର୍ଏସ୍ପିରୁ ବାହାରୁଥିବା ସ୍ଲାଗ୍ର ଚୋରାଚାଲାଣ ହେଉଥିବା ଖବର ପ୍ରଥମେ ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରିତ ହୋଇଥିଲା। ଆର୍ଏସ୍ପି କର୍ତ୍ତୃପକ୍ଷ ସେମାନେ ଆମକୁ ଚିଠି କରିଛନ୍ତି ଯେ ଆପଣଙ୍କର ଟୋଟାଲ ରିକ୍ୱାୟାରମେଣ୍ଟ ଦେବା ପାଇଁ, ସୋ ଦ୍ୟାଟ୍ ସେମାନେ ବିଭିନ୍ନ ସାଇଜ୍ର ଗ୍ରେଡେଡ଼୍ ମେଟେରିଆଲ ଆମକୁ ସପ୍ଲାଏ କରିବେ। ଓ ସେମାନେ ମଧ୍ୟ ଅଫର୍ ଦେଇଛନ୍ତି ଯେ ତାଙ୍କର କମ୍ପିଟେଟିଭ୍ କଷ୍ଟ ଓ ମୋଡ଼ ଅଫ୍ ଡେଲିଭରି ସେମାନେ ଆମକୁ ଜଣାଇବେ ଆମ ରିକ୍ୱାୟାରମେଣ୍ଟ ପାଇଲା ପରେ। ରିପୋର୍ଟ ଦେବା ପରେ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ ସିଧାସଳଖ ସ୍ଲାଗ୍ ଯୋଗାଇବେ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଏପରି ହେବା ଦ୍ୱାରା ଖର୍ଚ୍ଚ କମ୍ ହେବା ସହ ଦୀର୍ଘଦିନରୁ ଚାଲୁଥିବା ଦଲାଲ ବ୍ୟବସ୍ଥା ଉଚ୍ଛେଦ ହୋଇପାରିବ ବୋଲି ଆଶା ପ୍ରକାଶ କରାଯାଇଛି। ସବୁଟା ଆଗେ ତ ଆମେ ଧନ୍ୟବାଦ ଦେଉଛୁ ନ୍ୟୁଜ୍ 18 ର ଓଡ଼ିଆ ଏଡିସନ୍କୁ, ଆଉ ବିଶେଷ କରି ରାଉରକେଲା ଟିମ୍କୁ, କି ତାଙ୍କ ଦ୍ୱାରା ଏଇ ଜିନିଷଟା ସମ୍ଭବ ହୋଇପାରିଲା ଯେଉଁଟାକି ଆମେ କେବେ ଚିନ୍ତା କରିନଥିଲୁ। ଏ ଭିତରେ କିଛି ସିମ୍ପଲି ଗୋଟେ ସ୍ଲାଗ୍ କାରବାର ନଥିଲା, ଏଇଟା ଗୋଟେ କରପ୍ସନ୍ର ହାଇଟ୍ ଥିଲା। ଧନ୍ୟବାଦ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍କୁ ଯେ ଏଇ କଥାକୁ ଉଠାଇଲେ, ଏବଂ ଭାବୁଛି ଆର୍ଏସ୍ପି ଯେଉଁ କିଛି ପଇସା ଚାର୍ଜ କରିବ, କିଛି ଅର୍ଥ ଏ ବାବଦରେ ପାଇବ, ତାକୁ CRS ଫଣ୍ଡ ହଉ ବିଭିନ୍ନ ଡେଭଲପମେଣ୍ଟ ଆମର ପେରିଫେରି ଡେଭଲପମେଣ୍ଟ ପାଇଁ ଲଗାଇଲେ ଭଲ ହେବ। ସ୍ଲାଗ୍ର ଚୋରା କାରବାର ରୋକିବା ପାଇଁ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ ଉଦ୍ୟମ ଆରମ୍ଭ କରିଥିବାରୁ ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମୈତିଙ୍କ ସହ ଅବନିରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ। ହାଇକୋର୍ଟରେ ଶ୍ରୀମନ୍ଦିର ମରାମତି ମାମଲାର ଶୁଣାଣି, ଜୟ ବିଜୟ ଦ୍ୱାରର ମରାମତି ଆବଶ୍ୟକ ରହିଛି ବୋଲି କୋର୍ଟକୁ ଅବଗତ କରାଇଛି ଏଏସ୍ଆଇ। ଏଥିସହିତ ମେ 1 ତାରିଖରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇ 30 ତାରିଖ ଭିତରେ ଶେଷ ହେବ ବୋଲି ଏସ୍ଆଇ କୋର୍ଟକୁ ଜଣାଇ ସାରିଛି। ସେପଟେ ମୁକ୍ତିମଣ୍ଡପ ସହିତ ମନ୍ଦିର ବେଢ଼ାରେ ଥିବା ସମସ୍ତ ମନ୍ଦିରର ସ୍ଥିତି ଯାଞ୍ଚ କରି ଏକ ରିପୋର୍ଟ ମଧ୍ୟ ଦାଖଲ କରିବା ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ମେ 15 ତାରିଖକୁ ଧାର୍ଯ୍ୟ କରାଯାଇଛି। ଖଣ୍ଡପୀଠ ନିର୍ଦ୍ଦେଶ ଦେଲେ ଯେ ଷ୍ଟେଟ୍ ଅଥରିଟିଜ୍ ଏବଂ ଏଏସ୍ଆଇ ଅଥରିଟିଜ୍ ମନ୍ଦିର ଚାରିପଟେ ଯେଉଁ ମନ୍ଦିର ସବୁ ଅଛି ଏବଂ ମୁକ୍ତିମଣ୍ଡପ ସହ ତା'ର ପରିସ୍ଥିତି କ'ଣ, ନେକ୍ସଟ ଡେଟ୍ରେ ଗୋଟେ ରିପୋର୍ଟ ଦେବେ, ଯଦି ଆବଶ୍ୟକତା ପଡ଼େ ତା'ର ମଧ୍ୟ ରିପେୟାରିଂ ହେବ। ଏଇଟା ଗୋଟେ ଧର୍ମର ଜୟ ହୋଇଛି ଏବଂ ଜଗନ୍ନାଥ ମନ୍ଦିର ସୁରକ୍ଷା ପାଇଁ ଗୋଟେ ନୂଆ କବଚ ସୃଷ୍ଟି ହେଲା, ଏବଂ 1-5 ଜୟ ବିଜୟ ଦ୍ୱାରର ରିପେୟାରିଂ କାମ ଆରମ୍ଭ ହେବ। ସେଥିପାଇଁ ଟଙ୍କା ସାଙ୍କ୍ସନ୍ ହୋଇଛି ଏବଂ କୋର୍ କମିଟି 26 April ବସିବେ, ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେବ। କାହିଁକିନା ଜୟଦରବାରରେ ଯେଉଁ କାମ ହେବ ସେଥିପାଇଁ ହ୍ୟାଙ୍ଗିଂ ପ୍ଲେଟ୍ରେ କରିବେ, ଯାହାଫଳରେ ଯେଉଁମାନେ ଭକ୍ତମାନେ ଯିବେ ତାଙ୍କୁ କୌଣସି ଅସୁବିଧା ହେବ ନାହିଁ। ବଡ଼ଦାଣ୍ଡରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ପରମ୍ପରା ହିସାବରେ ତୁମ୍ବ ନିର୍ମାଣ ପରେ ସମ୍ପନ୍ନ ହୋଇଛି ସୂତା ବାଡ଼ିଆ ନୀତି। ଆସନ୍ତାକାଲି ବିନ୍ଧ ଅନୁକୂଳ ହେବ, ଏହାପରେ ନୃସିଂହ ଚତୁର୍ଦ୍ଦଶୀରେ ଗୁଜ ଅନୁକୂଳ କରାଯିବ। ଚଳଚଞ୍ଚଳ ରଥ ଖଳା ଆଗେଇ ଚାଲିଛି ମହାବାହୁଙ୍କ ରଥ ନିର୍ମାଣ କାମ। ପରମ୍ପରା ଅନୁଯାୟୀ ଅକ୍ଷୟ ତୃତୀୟାର 7 ସମ୍ପନ୍ନ ହୋଇଛି ସୂତା ବାଡ଼ିଆ ନୀତି। ବିଧି ମୁତାବକ 3 ରଥର 42 ତୁମ୍ବରେ ସୂତା ବାଡ଼େଇଛନ୍ତି ମହାରଣା ସେବାୟତ। ପ୍ରଥମେ ତାଳଧ୍ୱଜ ରଥର ତୁମ୍ବ ଅନୁକୂଳ, ପରେ ନନ୍ଦିଘୋଷ ଓ ଶେଷରେ ଦର୍ପଦଳନ ରଥର ତୁମ୍ବ ଅନୁକୂଳ କରାଯାଇଛି। ଆମର ଯେଉଁ ଅକ୍ଷୟ ତୃତୀୟାଠାରୁ ରଥ ଅନୁକୂଳ ହୋଇଥିଲା ତାର ଆଜି 7 ହୋଇଛି ସମାପନ, ଆଉ ଆମର ସୂତା ବାଡ଼ିଆ ହୋଇସାରିଛି। କାଲି ଆମର ଆସନ୍ତା ଦିନ ବିନ୍ଧ ଅନୁକୂଳ ହେବ। 6 ତୁମ୍ବ ଆମର ହୋଇଛି, 2 ନାକ ଆଉ 2 4 ପଡ଼ନାକ, 6 ଏମିତି ହୋଇଯାଇଛି। ଏହିପରି 14 ହେବ, ଏହାପରେ ଆମର ଆସ୍ତେ ଆସ୍ତେ ହୋଇପାରେ ହେବ। ତା'ପରେ ବିନ୍ଧ ଅନୁକୂଳ କାଲି ବି ହେବ। ବିନ୍ଧ ଅନୁକୂଳ ହୋଇସାରିଲା ପରେ ଅର ନାଗିବ, ଅର ନାଗିଲା ପରେ ସିଙ୍ଗଡ଼ା ବାଡ଼ିଆ ହେବ, ସିଙ୍ଗଡ଼ା ବାଡ଼ିଆ ହୋଇସାରିଲା ପରେ ପଇ ନାଇକିରି ଚକ ତିଆରି ହେବ। ସ୍ୱତନ୍ତ୍ର ଜ୍ଞାନ କୌଶଳରେ ଚାଲିଛି ରଥ ନିର୍ମାଣ। ତୁମ୍ବ ପରେ ଅର, ପଇ, ଅଖ ତିଆରି ହେବା ପରମ୍ପରା ରହିଛି। ଭଉଣୀ ଦିନ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥର ଗୋଟିଏ ଲେଖାଏଁ ଅଖ ଡେରାଯିବ। ଚଳିତ ବର୍ଷ ରଥ କାଠ ଶୀଘ୍ର ପହଞ୍ଚିଥିବାରୁ ନିର୍ମାଣ କାମ ସୁଚାରୁରୂପେ ହୋଇପାରିବ ବୋଲି କହିଛନ୍ତି ମହାରଣା ସେବାୟତ। ଆମର ଯେଉଁ ରହୁଛି ଆଗକୁ ରହୁଛି ନିଶ୍ୱନ୍ତ ଧ୍ୱଜ ଅଛି, ଆମର ସେଇଦିନ ଜନ୍ତାଗଡ଼ ଖୋଳିବାର ଆମର ବିଧିବିଧାନ ଅଛି। ଆମେ ସେଇ ତିଥିରେ ବି ଜନ୍ତାଗଡ଼ ଖୋଳୁ, ତା'ପରେ ଜନ୍ତାଗଡ଼ ଆମେ 40 କାଠ ପକାଇ ସେଟ୍ କରୁ, ତା'ପରେ ଆମେ ସିଙ୍ଗଡ଼ା ବାଡ଼ିଆ ମୁଁ ନିଜେ ଅନୁକୂଳ କରେ। ତା'ପରେ ଏଇ ଯେଉଁ ସିଙ୍ଗଡ଼ା ଆମ ପାରମ୍ପରିକ ଭାଷାରେ କହୁ ଆମେ ସିଙ୍ଗଡ଼ା, ଏମିତିଆ କି 42 ଗୋଟି ତୁମ୍ଭରେ ଆମେ 672 ଖଣ୍ଡ ଅର
ଖଞ୍ଜିଆ ହେଉଛି ଭୋଇସେବକମାନଙ୍କର ଦାୟିତ୍ୱ। ମନୁଷ୍ୟ ଚଳତମାନ ଭୌତିକ ଜଗତରେ କାର୍ଯ୍ୟ କଲେ ମଧ୍ୟ ସେଇ ହେଉଛନ୍ତି ନୀଳାଚଳନାଥ ଜଗନ୍ନାଥ ମହାପ୍ରଭୁଙ୍କର କୃପାରେ ଏବଂ ଦୈବୀ ଶକ୍ତିର ଆଶ୍ରୟରେ ଇଏ ଆଜି ପର୍ଯ୍ୟନ୍ତ ହେଇ ଆସୁଛନ୍ତି ଏବଂ ହୋଇଥିବେ ମଧ୍ୟ। ଶ୍ରୀନଗର ସମ୍ମୁଖ ରଥଖଳାରେ ନିର୍ମାଣ କାମ ଆଗେଇ ଚାଲିଥିବା ବେଳେ ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ପୂର୍ବତନ ରଣଜୀ ଖେଳାଳିଙ୍କ କ୍ରିକେଟ୍ କ୍ୟାମ୍ପ ଯୁବ ଖେଳାଳିଙ୍କୁ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଦେଉଛନ୍ତି କ୍ରିକେଟର ରଶ୍ମିରଞ୍ଜନ ପରିଡ଼ା। ଶାରୀରିକ ଦକ୍ଷତା, ମ୍ୟାଚ୍ ରଣନୀତି ସହିତ କ୍ରିକେଟର ପରମ୍ପରା ସମ୍ପର୍କରେ ଶିକ୍ଷା ପ୍ରଦାନ କରୁଛନ୍ତି ଏବଂ ଏ ଶିବିରରେ ଅନେକ ଲୋକ ଭାଗ ମଧ୍ୟ ନେଉଛନ୍ତି, ଯେଉଁଥିରେ ସାମିଲ ହୋଇଛି ବିଭିନ୍ନ ଜିଲ୍ଲାର 28 ଯୁବ ଖେଳାଳି। ବ୍ୟାଟିଂ ବୋଲିଂ ସହ ଫିଟନେସ୍ ମନ୍ତ୍ର, କ୍ରିକେଟ ବେସିକ୍ ମଜବୁତ କରିବାକୁ ଦିଆଯାଉଛି ପ୍ରଶିକ୍ଷଣ। ପ୍ରଥମ ଥର ପାଇଁ ରାଜ୍ୟରେ ଏଭଳି ପ୍ରୟାସ କରିଛନ୍ତି ପୂର୍ବତନ ରଞ୍ଜି ଖେଳାଳି ରଶ୍ମିରଞ୍ଜନ ପରିଡ଼ା। ଭୁବନେଶ୍ୱର ସହିଦ ସ୍ପୋର୍ଟିଂ ପରିସରରେ ଆରମ୍ଭ ହୋଇଛି କ୍ରିକେଟର ରଶ୍ମି ପରିଡ଼ାଙ୍କ କ୍ରିକେଟ ପ୍ରଶିକ୍ଷଣ ଶିବିର। କ୍ରିକେଟର ମୌଳିକ ଶିକ୍ଷା ସହ ମ୍ୟାଚ୍ ରଣନୀତି, ଶାରୀରିକ ସକ୍ଷମତା ଓ କ୍ରିକେଟର ମହାନ ପରମ୍ପରା ସମ୍ପର୍କରେ ଶିକ୍ଷା ପ୍ରଦାନ କରାଯାଉଛି। ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାର 28 ପ୍ରଶିକ୍ଷାର୍ଥୀ ଏହି ଶିବିରରେ ସାମିଲ ହୋଇଛନ୍ତି। ଏଇଠି ସବୁ ଫିଟନେସ୍ ଉପରେ ବହୁତ କରୁଛନ୍ତି, ତାପରେ ଫିଲ୍ଡିଂର ବେସିକ୍ ଶିଖୁଛନ୍ତି, ସେ ବ୍ୟାଟିଂରେ ସେ ଟେଷ୍ଟ ନେଉଛନ୍ତି କେୟାର ଭଲ ଅଛି, ତାପରେ କ୍ୟାମ୍ପ ଏଣ୍ଡରେ ସେ ତାକୁ ଇମ୍ପ୍ରୁଭମେଣ୍ଟ କରିବେ, ଏଇଟା ବଢ଼ିଆ ଲାଗୁଛି। ସବୁ କାହାର କ'ଣ, କାହାର ବ୍ୟାଟିଂ ଭଲ, କାହାର ବୋଲିଂ ଭଲ, ସମସ୍ତଙ୍କ ସ୍କିଲ୍ସଟା ଦେଖୁଛନ୍ତି। ମେନ୍ ପିଲାମାନଙ୍କର ଯେଉଁ ବେସିକ୍ସଟା କ୍ଲିୟର ହେଉଛି ସେଇଟା ବହୁତ ଭଲ ଏବଂ ସେଇଟା ତାଙ୍କୁ ଆଗରେ ବହୁତ ହେଲ୍ପ କରିବ। ରଞ୍ଜି ଦଳର ପୂର୍ବତନ ଅଧିନାୟକ ତଥା ରଞ୍ଜି ଟ୍ରଫି ବିଜେତା ଟିମ୍ର ଏକମାତ୍ର ଓଡ଼ିଆ ବ୍ୟାଟ୍ସମ୍ୟାନ୍ ରଶ୍ମିରଞ୍ଜନ ଓଡ଼ିଶା ସମେତ 5 ରଞ୍ଜି ଦଳ ପକ୍ଷରୁ ଖେଳିବାର ସେ ସୌଭାଗ୍ୟ ଅର୍ଜନ କରିଛନ୍ତି। 139 ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିବା ସହ 8,317 ରନ୍ ସଂଗ୍ରହ କରିଛନ୍ତି, ତେଣୁ ନିଜ ଅଭିଜ୍ଞତାକୁ ନେଇ ଯୁବ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେବାକୁ ପ୍ରୟାସ ଆରମ୍ଭ କରିଛନ୍ତି। 12-16 ବୟସର ଖେଳାଳି ଶିବିରରେ ଯୋଗ ଦେଇଛନ୍ତି, ସେମାନଙ୍କ ମଧ୍ୟରେ କିଛି ଖେଳାଳି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଖେଳିଥିବା ବେଳେ ଆଉ କିଛି ଜଣ ସମ୍ପୂର୍ଣ୍ଣ ନୂଆ ଖେଳାଳି, ତେଣୁ ସେମାନଙ୍କୁ ସମ୍ପୂର୍ଣ୍ଣ ଦକ୍ଷ କରିବା ରଶ୍ମିରଞ୍ଜନଙ୍କ ଲକ୍ଷ୍ୟ। ପ୍ରପର୍ଲି ଏଜୁକେଟ୍ ଦେମ୍ ହ୍ୱାଟ୍ ଇଜ୍ କ୍ରିକେଟ୍ ଆଣ୍ଡ୍ ହ୍ୱାଟ୍ ଇଜ୍ ଫିଟନେସ୍, ସେଇଟା ମାଇ ମୋଟୋ। 21 କରିଛି, ଟିକେ ଭଲରେ ଆଗ ଯାଉ, ଦେନ୍ ଆଇ ୱିଲ୍ ପ୍ଲାନ୍ ଇଟ୍ ଆଉଟ୍, ବଟ୍ ନ୍ୟାଚୁରାଲି ମୋ ମୁଣ୍ଡରେ ଅଛି ଯେ ମୁଁ କରିବି ବିଗର୍ ପିକ୍ଚର୍। 3 ଧରି ଚାଲିବ ଏହି ପ୍ରଶିକ୍ଷଣ ଶିବିର। ଏହି ଅବସରରେ ଅନ୍ତର୍ଜାତୀୟ କ୍ରିକେଟର ଦେବାଶିଷ ମହାନ୍ତି ମଧ୍ୟ ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମ ରହିଛି। ଆଗକୁ ମଧ୍ୟ ଏଭଳି ଶିବିର ଜାରି ରଖିବାକୁ ଆଶା ରଖିଛନ୍ତି ରଶ୍ମିରଞ୍ଜନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ନ୍ୟୁଜ୍ 18 ମହାନଗର ଖବର ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।